ଝୁଲୁଛି ପେନ୍ଥା ପେନ୍ଥା ଅଙ୍ଗୁର, ଦେଖିଲେ ମନ ପୁରିଯିବ, ଯିଏ ବି ଦେଖିବ ଘଡ଼ିଏ ଚାହିଁ ରହିବ। ତେବେ ଏ ଦୃଶ୍ୟ ନାସିକର କିମ୍ବା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏହା ହେଉଛି ରାଜଧାନୀ ଭୁବନେଶ୍ୱରର। ରାଜଧାନୀର ଉଷ୍ମ ପରିବେଶରେ ମଧ୍ୟ ଫଳିପାରୁଛି ଅଙ୍ଗୁର। ଘର ଏବଂ ପାଚେରୀ ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ଏଭଳି ଅଙ୍ଗୁର ଫଳାଇପାରିଛନ୍ତି ନୂଆପଲ୍ଲୀ ଅଞ୍ଚଳର ହରିଶ ପ୍ରଧାନ। କେବଳ ଅଙ୍ଗୁର ନୁହେଁ, ଡାଳିମ୍ବ, ସେଓ ଏବଂ ଆମ୍ବ ଆଦି ଭଳିକ ଭଳି ଫଳ ଏହି ଛାତ ଉପରେ ଫଳୁଛି। ତାଙ୍କର ପୁରା ବଗିଚାରେ ରଙ୍ଗ ବେରଙ୍ଗର ଗଛ ଲଗାଇଛନ୍ତି। ବ୍ୟାଙ୍କ ଅଧିକାରୀ ଭାବେ ଅବସର ନେଇଥିବା ହରିଶଙ୍କ ଜନ୍ମ ସବୁଜିମାର ଗନ୍ତାଘର ମୟୂରଭଞ୍ଜରେ। ଖାସ୍ ସେଇଥିପାଇଁ ସମ୍ଭବତଃ ଗଛ ପ୍ରତି ରହିଛି ଏତେ ଦୁର୍ବଳତା। ଚାକିରିରେ ଥିବାବେଳେ ଏସବୁ ପାଇଁ ସମୟ ଦେବା ଏକରକମ କଷ୍ଟକର ଥିଲା। ହେଲେ 2017 ଅବସର ନେବା ପରେ ପାଇଛନ୍ତି ସବୁଜିମା ତିଆରି କରିବାର ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ରୁପ୍ଟପ୍ରେ ଅଙ୍ଗୁର ଫଳିବାଟା ଏଇଟା ଗୋଟେ, ମୁଁ ଯେତେବେଳେ ମୁଁ କୋଭିଡ୍ ଆଗରୁ ମୁଁ ବାପାଙ୍କୁ ଦେଖିବା ପାଇଁ ମୟୂରଭଞ୍ଜ ଯାଇଥିଲି, ବାରିପଦା ପାଖରେ ମୋ ଗାଁଟା। ସେଇଠି ଯେତେବେଳେ ବାପା ଗୋଟେ ଅଙ୍ଗୁର ଗଛ ଲଗାଇଥିଲେ, ବହୁତ ଧରିଥିଲା। ସେଥିରୁ ମୁଁ ବାପା କହିଲି, ବାପାଙ୍କୁ କହିଲି, ବାପା ଏଇଟା ହେଉଛି, କହିଲା ଦେଖୁନୁ ଫଳିଛି। ମୁଁ କହିଲି, ଦୁଇଟା ଡାଳ ମୋତେ ଦେଲେ, ଦୁଇଟା ଡାଳ ନେଇକରି ଆସିଲି, ଦୁଇଟା ଯାକ ଗଛ ହେଇଥିଲା। ତାପରେ ଗୋଟେ ମରିଗଲା, ଆଉ ଗୋଟେ ଏଇଟା ରହିଛି, ସର୍ଭାଇଭ୍ କରିଛି। ଏବଂ ସେଥିରେ ଲାଷ୍ଟ ଟାଇମ୍ ଡିସେମ୍ବର ମାସରେ କିଛି ଫଳିଥିଲା, ଏବେ ତ ପ୍ରଚୁର ଫଳିଛି, ଆପଣ ଦେଖୁଛନ୍ତି। ଆଉ ଏଇ କରୋନା ସମୟରେ ହିଁ ବାପାଙ୍କ ପାଖରୁ ଗାଁରୁ ଆଣିଥିଲେ ଅଙ୍ଗୁର ଡାଳ, ସେଥିରୁ ଦୁଇଟି ଗଛ ହୋଇଥିଲା, କିନ୍ତୁ ଗୋଟିଏ ବଞ୍ଚି ରହିଥିଲା। ବଞ୍ଚି ରହିଲା ପରେ ବି ଗଛରେ ଫଳି ନଥିଲା ଅଙ୍ଗୁର, ସେ ବାଧ୍ୟ ହୋଇ କାଟିଦେଇଥିଲେ ଏହି ଅଙ୍ଗୁର ଗଛ। କିନ୍ତୁ ଏବେ ଏହି ଗଛଟିରେ ଫଳୁଛି ପେନ୍ଥା ପେନ୍ଥା ଅଙ୍ଗୁର। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଚାଷ ଜମି ଦରକାର ପଡ଼ୁନି, ଘର ଏବଂ ପାଚେରୀ ମଧ୍ୟରେ ଥିବା ସ୍ଥାନରେ ଲଗାଯାଇପାରୁଛି ଏହି ଗଛ। ଆଉ ପତ୍ନୀ ମିନତୀ ମଧ୍ୟ ହରିଶଙ୍କ କାମରେ ବେଶ ସହଯୋଗ କରୁଛନ୍ତି। ଓୟୁଏଟିର ସ୍ନାତକୋତ୍ତର କରିବା ସମୟର ଜ୍ଞାନକୁ କାମରେ ଲଗାଉଛନ୍ତି ଏବେ ହରିଶ। ସ୍ୱାମୀଙ୍କ ପରି ମିନତୀଙ୍କର ମଧ୍ୟ ଗଛରେ ଭାରି ଶ୍ରଦ୍ଧା। ଉଭୟ ଏହି ଗଛଗୁଡ଼ିକର ଦାୟିତ୍ୱ ନିଜ ଛୁଆ ପରି ନେଇଥାନ୍ତି। ଏହି ଛନଛନିଆ ଗଛ ସବୁରେ କୌଣସି ରାସାୟନିକ ସାର ବଦଳରେ ବ୍ୟବହାର କରୁଛନ୍ତି ପରିବା ଚୋପା ଏବଂ ଗୋବରରୁ ପ୍ରସ୍ତୁତ ଖତ। ରାଜଧାନୀର ସହରୀ ଜୀବନରେ ହରିଶଙ୍କ ଗଛ ପ୍ରେମ ବେଶ ପ୍ରଶଂସା ସାଉଁଟୁଛି। ମୋ ମିସେସ୍ ଫୁଲ୍ ଟାଇମ୍ ସେ କେୟାର ନିଅନ୍ତି, ବହୁତ ଖୁସି ହେଉଛନ୍ତି। ମୋର ସାଙ୍ଗସାଥି ଆସି ଦେଖନ୍ତି, ମୁଁ ତ ଏଗ୍ରିକଲଚରରେ ସ୍ନାତକୋତ୍ତର କରିଛି ଏଠି ଓୟୁଟିରୁ, ତାପରେ ମୋର ସାଙ୍ଗମାନେ ଆସିକି ସେମାନେ ବହୁତ ସମୟ ଟାଇମ୍ ଏଠି ପାସ୍ କରନ୍ତି। ମୋର ଗୋଟିଏ ଉପଦେଶ, ଆଜିକାଲିକା ଯୁବପିଢ଼ି ବହୁତ ଷ୍ଟ୍ରେନିୟସ୍ ହେଇକି ରହୁଛନ୍ତି, ସେମାନେ ଯଦି ଗାର୍ଡ଼େନରେ କିଛି ସମୟ ଅତିବାହିତ କରିବେ, ସମୟ ଦେବେ, ତାହେଲେ ହୁଏତ ସେମାନଙ୍କର ପ୍ରେସର କମ୍ ରହିବ ଏବଂ ସେମାନେ ଭଲରେ ଭଲରେ ଜୀବନଯାପନ କରିବେ। ରାଜଧାନୀରେ ନାସିକ ଫଳ, ଉଷ୍ମ ପରିବେଶରେ ମଧ୍ୟ ଛାତ ଉପରେ ଫଳିପାରୁଛି ମିଠା ଅଙ୍ଗୁର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।